ଗାଁର ପିଲାଟା ଆଣିଥିଲା ଦେଖାଉଛି କେତେ ମଜା काढ़िया कोई दिए मोबाइल तेरा मोबाइल बहुत अच्छा बढ़िया होता है बहुत तो लगो राती है कि ना चट्टा बजला फोटो उठा वाह तार मोबाइलଟା ଖରାପ Oh ହେଇଛି yeah. भात सहित रुटी खाया रुटी नहीं बेटा पराठा पराठा रुटी नहीं पराठा सॉरी No! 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 नींबू प्याज तापरे चिकन राइस मोर भाग्य फिर ये जैसे लगता है खाना खाएगा अभी दूटा तीनटा है ना मैं खा खाएगा और কেন স্যার ଚିକେନରେ କେମିତି ଗୁଡ଼ି ବାହାରିଲା मेंटल मेंटल बोलना ଆଜ୍ଞା ସାର୍ ଏଇ ଯୋଉ ମେଟାଲ ନା ଗୁଡ଼ି ଯୋଉଟା କହୁଛନ୍ତି ହଁ ସେଟା ମୁଁ ତ କହିପାରିବି ଯୋଉ ଆପଣଙ୍କର ବ୍ୟକ୍ତି ଯୋଉଟା ଯାଇଥିଲେ ସେଣ୍ଟରକୁ ଓକେ ତାକୁ ପଚାରିଲେ ସେଟା ସଠିକ ମୁଁ ତ ଖାଲି ना ना जेतेबेले धुइलो चिकन दा ନାଇଁ ସେଟା ସେଟାରେ ସେଇ ଧୋଇକି ସେଟା ଆସିଛି ମୁଁ ପକେଇଛି ସେଟା ବାହାରିଛି ଧୋଇଲା ବେଳେ ବାହାରିଛି ନା नहीं ହଁ ये याकू बता ये साकी है ଧୋଇଲା ବେଳେ ବାହାରି ନାହିଁ ନି देखिथिबनी अंधार से लाइट फाइट हो गए ଲାଇଟ୍ ପାଇନା ତାନେ ଲାଇଟ୍ର ଲାଇଟ୍ ନାହିଁ। ସେଟା ଲାଇଟ୍ର କମ୍ପାନୀ ପ୍ରୋବ୍ଲେମ୍ ଆପଣ ଟିକେ ପକେଇ ଦେଇଥିଲେ କି ଆପଣ ଆମେ ତ ଡିଜିଟାଲ ଯୁଗ ଡିଜିଟାଲ ଯୁଗ ନା भाई के विश्वास करे न करे सोना दिला बा मैं आगे ମୁଁ ତ ଚିନ୍ତା କରେ ଏଇଟା କିଶୋଟା ଗୋଟେ କଲିଜାଟା ନାହିଁ କିଶୋଟା ମୁଁ ତ ଯେମିତି କଲି ଯାବା कहता देखवा ବିରାଟ ବଡ଼ ପଥର ବାହାରି ବାକି ବଡ଼ଟା ଯା